ବ୍ରହ୍ମପୁର ବଡ଼ ମେଡିକାଲରେ ଆଜି ମେଡିସିନ୍ ୱାର୍ଡ଼ 1 ନମ୍ବର ୟୁନିଟ୍ରେ ଘଟିଥିବା ଅଘଟଣକୁ ନେଇ ଆର୍ଡିସି କାର୍ଯ୍ୟାଳୟରେ ପହଞ୍ଚିଛନ୍ତି ବିଜେପିର ଏକ ଟିମ୍। ଆଜି ବ୍ରହ୍ମପୁର ବଡ଼ ମେଡିକାଲରେ କିଛି ରୋଗୀଙ୍କୁ ଇଞ୍ଜେକ୍ସନ୍ ଦିଆଯିବା ପରେ ପ୍ରାୟ 20ରୁ ଉର୍ଦ୍ଧ୍ୱ ରୋଗୀଙ୍କଠାରେ ପାର୍ଶ୍ୱ ପ୍ରତିକ୍ରିୟା ଦେଖିବାକୁ ମିଳିଥିଲା। ରୋଗୀମାନେ ହଠାତ୍ ଥରିବାକୁ ଲାଗିଥିଲେ, ଏହାପରେ ତୁରନ୍ତ ରୋଗୀଙ୍କୁ ଚିକିତ୍ସା କରାଯାଇ ସ୍ୱାଭାବିକ ପରିସ୍ଥିତିକୁ ଅଣାଯାଇଥିଲା। ତେବେ ଏଭଳି ଅବ୍ୟବସ୍ଥାକୁ ନେଇ ବିଜେପି ପକ୍ଷରୁ ଘଟଣାର ପ୍ରତିବାଦ କରାଯାଇଛି। ବିଜେପିର ବରିଷ୍ଠ ନେତା କାହ୍ନୁ ଚରଣ ପତିଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ବ୍ରହ୍ମପୁରଠାରେ ଥିବା ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କ ନିକଟରେ ଏନେଇ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ମେଡିକାଲକୁ ନିମ୍ନମାନର ଔଷଧ ଯୋଗାଣ ଇଞ୍ଜେକ୍ସନ୍ ଆସୁଥିବା ସନ୍ଦେହ କରି ପୁରା ଘଟଣାର ତଦନ୍ତ କରିବା ସହିତ ଏନେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛି ବିଜେପି। ଆଜି ଏମକେସିଜିରେ ଗୋଟେ ଦୁର୍ଭାଗ୍ୟଜନକ ଘଟଣା ଘଟିଲା, ଯେଉଁଟାକି ଆପଣଙ୍କ ମାନଙ୍କ ମାଧ୍ୟମରେ ଆମେ ଜାଣିବାକୁ ପାଇଲୁ ଯେ ପ୍ରାୟ ଏକ ସାଥିରେ 22 ଜଣ ପେସେଣ୍ଟ ଯେ ଗୋଟେ ସାଥିରେ କେଉଁ ଗୋଟେ ଇଞ୍ଜେକ୍ସନ୍ ଯୋଗୁଁ ରିଆକ୍ସନ୍ ହେଇଛି ବୋଲିକି ଆମେ ସଙ୍ଗେ ସଙ୍ଗେ ପହଞ୍ଚିଲୁ ଏମକେସିଜିରେ। ଦେଖିବାକୁ ଯେଉଁ ପାଇଲୁ ଯେଉଁ ପ୍ରକାର ନିମ୍ନମାନର ଇଞ୍ଜେକ୍ସନ୍ ଦେବା ଦ୍ୱାରା ଆଉ ଅଭିଜ୍ଞ ଲୋକ ହାତରେ ନ ଦେଇକି ଯେଉଁ ଅନଭିଜ୍ଞ ଲୋକ ଇଞ୍ଜେକ୍ସନ୍ ଦେବା ଦ୍ୱାରା ରିଆକ୍ସନ୍ ହେଲା, ସେଥିରୁ ପ୍ରାୟ 12 ଲୋକକୁ ଅକ୍ସିଜେନ୍ ଲାଗିଲା। ଆଜି ମଧ୍ୟ ଅବସ୍ଥା ଅତି ଏମକେସିଜିର ମାନେ ଗୁରୁତର ବୋଲି କହିଲେ ଚଳେ। ଆମେ ବାରମ୍ବାର ଦାବି କରି ଆସୁଛୁ ଡାକ୍ତର ପଦବୀ ସହିତ ଯେଉଁ ନର୍ସ ପଦବୀ ଯେତେ ଅଛି ଅଭିଜ୍ଞ ପୋଷ୍ଟକୁ ଫିଲ୍ଅପ୍ କରନ୍ତୁ, କିନ୍ତୁ କେହି ଶୁଣୁନାହାନ୍ତି। ଯେଉଁ ତଳସ୍ତରର କମ୍ପାନୀଗୁଡ଼ିକ ଯେଉଁ ନିମ୍ନମାନର ଔଷଧ ସପ୍ଲାଏ କରୁଛନ୍ତି ତାକୁ ଆଖି ବୁଝିକି ପଇସା ଲୋଭରେ ପିସି କାରବାର ଯୋଗୁଁ ଯେଉଁ ପ୍ରକାର ରୋଗୀକି ଦେଉଛନ୍ତି, ଆଜି ସେ ତା'ର ପ୍ରଭାବ ଆଜି ପ୍ରଥମେ ଭୋଗିବାକୁ ପଡ଼ିଲା ଏମକେସିଜିରେ। ତେଣୁକରି ଆମେ ତୁରନ୍ତ ଦାବି କରୁଛୁ ବ୍ରହ୍ମପୁର ଏମକେସିଜିକୁ ଯେତେ ମେଡିସିନ୍ ଆସୁଛି ସବୁ ଜାଗାର ଉଚ୍ଚସ୍ତରୀୟ ତଦନ୍ତ ହେଉ, ଯେଉଁମାନେ ନିମ୍ନମାନର ଔଷଧ ଦେଉଛନ୍ତି ସେ କମ୍ପାନୀ ଗୁଡ଼ାକୁ ବ୍ଲାକ୍ଲିଷ୍ଟ କରାଯାଉ, ଅନ୍ୟ ଯେଉଁମାନେ ଇଏ ଅତି ଇଏ କଦର୍ଯ୍ୟ ଔଷଧ ଦେଉଛନ୍ତି ତାଙ୍କୁ ତୁରନ୍ତ ଗିରଫ ମଧ୍ୟ କରାଯାଉ। ରାମ କୁମାର ପାତ୍ର, ଭାରତୀୟ ଜନତା ପାର୍ଟି, ଯୁବ ଭାରତୀୟ ଜନତା ପାର୍ଟି ଉପସଭାପତି, ଗଞ୍ଜାମ ଜିଲ୍ଲା। ଆଜି ସକାଳ 6 ଘଣ୍ଟା 6 ଅଧ ଭିତରେ ମେଡିକାଲ ରୁଟିନ୍ ହିସାବରେ ଇଞ୍ଜେକ୍ସନ୍ 3 ଦେଲେ। 3 ଇଞ୍ଜେକ୍ସନ୍ ଦେଲା ପରେ କିଛି ରୋଗୀଙ୍କୁ ପ୍ରାୟ 20ରୁ 25 ପାଖାପାଖି ରୋଗୀଙ୍କୁ ରିଆକ୍ସନ୍ ହେଲା। କ'ଣ ପାଇଁ ରିଆକ୍ସନ୍ ହେଲା ଜଣା ପଡ଼ିଲାନି। ଜଣାଲା ପରେ ସେଠି ଥିବା ଲୋକମାନେ ସେଠି ସେ ଥରୁଥିଲେ, ଥରିଲା ପରେ ସେମାନଙ୍କୁ କିଛି ପଡ଼ୋଶୀ ରୋଗୀମାନଙ୍କର ଯେଉଁ ଲୋକ ଥିଲେ ସେମାନେ ତାକୁ ସାହାଯ୍ୟ ସହାନ୍ତ କଲେ। ତାପରେ ଡାକ୍ତରମାନଙ୍କୁ ଏମାନେ ଅଭିଯୋଗ କଲେ, ଡାକ୍ତର ଅଭିଯୋଗ କଲାବେଳକୁ ମୁଖ୍ୟ ଡାକ୍ତର ଯେ ଡିପାର୍ଟମେଣ୍ଟ ସେ ସେତେବେଳେ ନଥିଲେ, ତାଙ୍କର ପେସେଣ୍ଟ ଲୋକମାନେ ହାରାସମେଣ୍ଟ ହେଲେ। ହାରାସମେଣ୍ଟ ହେଲା ପରେ କାଳକ୍ରମେ ସେମାନେ କ'ଣ କରିକରି ରୋଗୀ ଏବେ ଅକ୍ସିଜେନ୍ ଦିଆଗଲା। ଅକ୍ସିଜେନ୍ ଦିଆଗଲା ପରେ ଏବେ କିଛି ପ୍ରକାର ଲୋକଙ୍କର ଅବସ୍ଥା ଟିକିଏ ଭଲ ଅଛି, କିନ୍ତୁ ସମ୍ପୂର୍ଣ୍ଣ ଭଲ ରୂପନାହାନ୍ତି। କେତେ ଲୋକ କହୁଛନ୍ତି ଆମର ଛାତି କାଟୁନଥିଲା, ବର୍ତ୍ତମାନ ଛାତି କାଟୁଛି ବୋଲି, କାହାର କ'ଣ ସାଇଡ୍ ଇଫେକ୍ଟ ମଧ୍ୟ ଗୋଟେ ବାହାରିଛି, ସେଟା ଅନୁସନ୍ଧାନ କରାଯାଇ ପାରିବ। କିନ୍ତୁ ଆମର ଦାବି ହେଲା ଯେଉଁ ଇଞ୍ଜେକ୍ସନ୍ ଦିଆହେଲା ତା'ର ଏକ୍ସପାୟାର୍ଡ଼ ଡେଟ୍ ଥିଲା କି ନାହିଁ, ସେ ରୋଗ ସେ କମ୍ପାନୀର ଔଷଧ ଭଲ କି ନାହିଁ, କିମ୍ବା ଦେବା ଲୋକର ଭୁଲ ଦେବା ଦେଲା କି, ତା'ର ଅନୁସନ୍ଧାନ କରାଯାଉ। ଅନୁସନ୍ଧାନ କରି ଯେଉଁମାନେ ଦୋଷୀ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ତତ୍ସହିତ ଯେଉଁମାନେ ପେସେଣ୍ଟ ଏବେ ସେମାନେ ଆଜି ଭଲ ହେଇକି କେତେ ଡିସଚାର୍ଜ ହେଇଥାନ୍ତେ, ଆଜି ସେମାନେ ରହିଗଲେ ପୁଣି ସେ ରୋଗ ପାଇଁ ବୋଲି, ତାଙ୍କର ଖର୍ଚ୍ଚ ତାଙ୍କ ପରିବାରର ଖର୍ଚ୍ଚର ମଧ୍ୟ ସରକାର ବହନ କରୁ, ସେ ରୋଗୀର ଯେତିକି ଖର୍ଚ୍ଚ ମଧ୍ୟ ସରକାର ବହନ କରୁ, ଏହାଟା ଆମର ଦାବି। ଆଉ ଏ ଯେ ବାରମ୍ବାର ମେଡିକାଲ କଲେଜ ଏପରି ଅସୁବିଧା ସୁବିଧା ହେଉଛି, ତାକୁ ତଦନ୍ତ କରାଯାଉ, କେମିତି ସିଧା ବାଟରେ କାମ ହେବ ତା'ପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ସେ କହୁଛୁ ପରା ଡାକ୍ତର ଯେତେବେଳେ ନର୍ସମାନେ ଥିଲେ, ତା'ପରେ ଜୁନିୟର ଡାକ୍ତର କିଏ ଥିଲେ, କିନ୍ତୁ ଯେଉଁମାନେ ହେଚଓଡ଼ି ସେ ଡିପାର୍ଟମେଣ୍ଟର ହେଚଓଡ଼ି ସେ ସେତେବେଳେ ନଥିଲେ। ସେମାନେ ଯେତେବେଳେ ଅଭିଯୋଗ କଲେ ସେମାନେ ସେତେବେଳେ ସେମାନେ ରୋଗୀମାନେ ଲୋକମାନେ ଭୟଭୀତ ହେଇଗଲେ, କ'ଣ ହେଲା ଇଞ୍ଜେକ୍ସନ୍ ଥରୁଛି କେତେ, ତା'ପରେ 20-25 ଲୋକ ଦେହ ଖରାପ ହେଲା ବେଳକୁ ଗୋଟେ ପରିସ୍ଥିତିଟା ମାନେ କଣ୍ଟ୍ରୋଲ କରିବା ମଧ୍ୟ ବହୁତ ଚିନ୍ତା। ସେ ସମୟରେ ଡାକ୍ତରମାନେ ସାଙ୍ଗେ ସାଙ୍ଗେ ଆସି ତଦନ୍ତ କରିବା କଥା, ଚିକିତ୍ସା କରିବା କଥା, ତାହା କରୁନାହାନ୍ତି, ତାହା ହେଉଛି ଦୁର୍ଭାଗ୍ୟ ବିଷୟ। ବ୍ରହ୍ମପୁର ଜଗନ୍ନାଥ ସାହୁଙ୍କ ସହ ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।